ନିମ୍ନରେ କୁର୍ମ ପୁରାଣ ର ଈଶ୍ୱର ଅଧ୍ୟାୟ ର ସଂସ୍କୃତ ଠାରୁ ଓଡ଼ିଆକୁ ପୂର୍ଣ୍ଣ, ଶ୍ଲୋକ ପ୍ରତିଶ୍ଲୋକ, ଅନୁବାଦ ଦିଆଯାଇଛି, କୌଣସି ସାରାଂଶ ନୁହେଁ। ପ୍ରଥମ ଅଧ୍ୟାୟ। ଋଷିମାନେ କହିଲେ, ଆପଣ ସ୍ୱୟଂଭୁବ ସୃଷ୍ଟି ବିଷୟରେ ଠିକ୍ ଭାବରେ କହିଛନ୍ତି ଏବଂ ଏହି ବ୍ରହ୍ମାଣ୍ଡର ବିସ୍ତାର ଓ ମନ୍ତର ବିଭାଗ ମଧ୍ୟ। ସେଠାରେ ଧର୍ମନିଷ୍ଠ ବ୍ରାହ୍ମଣମାନେ, ଯିଏକି ସଦା ଜ୍ଞାନଯୋଗରେ ନିରତ, ସେହି ଈଶ୍ୱରଙ୍କୁ ଆରାଧନା କରନ୍ତି ବୋଲି ଆପଣ କହିଥିଲେ। ଏବେ ସେହି ପରମ ଜ୍ଞାନ କହନ୍ତୁ, ଯାହା ସମସ୍ତ ସଂସାର ଦୁଃଖକୁ ନାଶ କରେ ଏବଂ ଯାହାଦ୍ୱାରା ଆମେ ପରବ୍ରହ୍ମକୁ ଦେଖିପାରିବୁ। ହେ ପ୍ରଭୁ, ଆପଣ ସ୍ୱୟଂ ନାରାୟଣ ଓ କୃଷ୍ଣଦ୍ୱୈପାୟନ, ସମସ୍ତ ଜ୍ଞାନର ଅଧିକାରୀ। ତେଣୁ ଆମେ ପୁନର୍ବାର ଆପଣଙ୍କୁ ପଚାରୁଛୁ। ମୁନିମାନଙ୍କର କଥା ଶୁଣି ସୂତ ପୌରାଣିକ ସ୍ମରଣ କରି କହିବାକୁ ଆରମ୍ଭ କଲେ। ତା ସମୟରେ ସ୍ୱୟଂ ବ୍ୟାସ, କୃଷ୍ଣଦ୍ୱୈପାୟନ, ସେଠାକୁ ଆସିଲେ, ଯେଉଁଠାରେ ମୁନିମାନେ ସତ୍ର କରୁଥିଲେ। ତାଙ୍କୁ ଦେଖି ବେଦଜ୍ଞ ବ୍ରାହ୍ମଣମାନେ କଳା ମେଘ ପରି ଦ୍ୟୁତିମାନ କମଳନୟନ ବ୍ୟାସଙ୍କୁ ପ୍ରଣାମ କଲେ। ଲୋମହର୍ଷଣ ତାଙ୍କୁ ଦେଖି ଭୂମିରେ ଦଣ୍ଡବତ୍ ପଡ଼ିଲେ। ଗୁରୁଙ୍କୁ ପରିକ୍ରମା କରି ହାତ ଯୋଡ଼ି ପାଖରେ ଦାଣ୍ଡିଲେ। ସନକ ଆଦି ମୁନିମାନେ ସମ୍ମାନ ସହିତ ପଚାରିଲେ। ତାଙ୍କୁ ଆସନ ଦେଇ ସମ୍ମାନ କଲେ। ପରାଶର ପୁତ୍ର ବ୍ୟାସ କହିଲେ, ତୁମମାନଙ୍କର ତପସ୍ୟା ଓ ସ୍ୱାଧ୍ୟାୟ କି ସୁସ୍ଥିତ ଅଛି? ସୂତ ଗୁରୁଙ୍କୁ ପ୍ରଣାମ କରି କହିଲେ, ହେ ମହାମୁନି, ବ୍ରହ୍ମଜ୍ଞାନ ଏହି ମୁନିମାନଙ୍କୁ କହନ୍ତୁ। ଏହି ମୁନିମାନେ ଶାନ୍ତ ଓ ଧର୍ମନିଷ୍ଠ। ସେମାନେ ଶୁଣିବାକୁ ଆତୁର। ତେଣୁ ସତ୍ୟକୁ କହିବାକୁ ଯୋଗ୍ୟ। ଯେ ଦିବ୍ୟ ଜ୍ଞାନ ମୋତେ ଆପଣ ଦେଇଥିଲେ ଏବଂ ଯାହାକୁ ପୂର୍ବରୁ କୂର୍ମରୂପୀ ବିଷ୍ଣୁ କହିଥିଲେ, ସେହିକୁ କହନ୍ତୁ। ଏହା ଶୁଣି ବ୍ୟାସ ରୁଦ୍ରଙ୍କୁ ପ୍ରଣାମ କରି କହିଲେ। ବ୍ୟାସ କହିଲେ, ପୂର୍ବେ ଯୋଗୀଶ୍ୱରମାନେ ପଚାରିବା ପରେ ମହାଦେବ ସ୍ୱୟଂ ଏହା କହିଥିଲେ, ମୁଁ ସେହି କଥା କହିବି। ସନତ କୁମାର, ସନକ, ସନନ୍ଦନ, ଅଙ୍ଗିରା, ଭୃଗୁ, କପିଳ, ବାମଦେବ, ଶୁକ୍ର, ବଶିଷ୍ଠ ସମସ୍ତେ ଶାନ୍ତ ମନରେ ଥିଲେ। ସନ୍ଦେହରେ ପଡ଼ି ସେମାନେ ବଦରିକାଶ୍ରମରେ ତପସ୍ୟା କଲେ। ସେଠାରେ ସେମାନେ ନାରାୟଣଙ୍କୁ ଦେଖିଲେ। ଆଦି ଓ ଅନ୍ତ ନଥିବା ନର ସହିତ ସେମାନେ ବେଦମୟ ସ୍ତୋତ୍ରରେ ସ୍ତୁତି କରି ପ୍ରଣାମ କଲେ। ଭଗବାନ ସେମାନଙ୍କ ଇଚ୍ଛା ବୁଝି ପଚାରିଲେ, ତୁମେ କାହିଁକି ତପସ୍ୟା କରୁଛ? ସେମାନେ କହିଲେ, ଆମେ ସନ୍ଦେହରେ ଅଛୁ। ଆପଣ ହେଉଛନ୍ତି ସର୍ବଜ୍ଞ। ଆମକୁ କହନ୍ତୁ, ସଂସାରର କାରଣ କଣ? ଆତ୍ମା କିଏ? ମୋକ୍ଷ କଣ? ପରବ୍ରହ୍ମ କଣ? ତାପରେ ସେମାନେ ପୁରୁଷୋତ୍ତମଙ୍କୁ ଦେଖିଲେ। ତେଜସ୍ୱୀ, ଶଙ୍ଖଚକ୍ର ଗଦାଧାରୀ। ତାହାପରେ ଚନ୍ଦ୍ରଶିରଭୂଷିତ ମହାଦେବ ପ୍ରକାଶ ହେଲେ। ସେମାନେ ଭକ୍ତି ସହିତ ଶିବଙ୍କୁ ସ୍ତୁତି କଲେ। ହେ ମହାଦେବ, ହେ ବିଶ୍ୱନାଥ, ଆପଣ ସୃଷ୍ଟି, ସ୍ଥିତି ଓ ସଂହାର କରନ୍ତି। ଶିବ ବିଷ୍ଣୁଙ୍କୁ ପଚାରିଲେ, ଏହି ମୁନିମାନେ କାହିଁକି ଆସିଛନ୍ତି? ବିଷ୍ଣୁ କହିଲେ, ସେମାନେ ଜ୍ଞାନ ଚାହୁଁଛନ୍ତି। ଆପଣ ସେମାନଙ୍କୁ କହନ୍ତୁ। ବିଷ୍ଣୁ କହିଲେ, ହେ ଶିବ, ଆପଣ ନିଜକୁ ସେମାନଙ୍କୁ ପ୍ରକାଶ କରନ୍ତୁ। ତାପରେ ଦିବ୍ୟ ଆସନ ପ୍ରକାଶ ହେଲା। ତାହାରେ ଶିବ ବସିଲେ ଏବଂ ଜଗତକୁ ପ୍ରକାଶ କଲେ। ମୁନିମାନେ ତାଙ୍କୁ ଦେଖିଲେ। ସମସ୍ତ ସୃଷ୍ଟିର କାରଣ, ସମସ୍ତର ଆଧାର। ତାପରେ ଶିବ କହିଲେ, ଏବେ ମୋର କହିବାକୁ ଯାଉଥିବା ଜ୍ଞାନକୁ ଶୁଣ। ଦ୍ୱିତୀୟ ଅଧ୍ୟାୟ। ଈଶ୍ୱର କହିଲେ, ଏହି ଜ୍ଞାନ ଅତ୍ୟନ୍ତ ଗୁପ୍ତ। ଦେବତାମାନେ ମଧ୍ୟ ଏହାକୁ ଜାଣିନାହାନ୍ତି। ଏହାକୁ ଧାରଣ କରି ପୂର୍ବ ମୁନିମାନେ ସଂସାରରୁ ମୁକ୍ତ ହୋଇଥିଲେ। ଏହା ଅତ୍ୟନ୍ତ ଗୁପ୍ତ। ମୁଁ ତୁମମାନଙ୍କୁ ଏହା କହିବି। ଆତ୍ମା ଏକ, ଶୁଦ୍ଧ, ସୂକ୍ଷ୍ମ, ଅନାଦି। ସମସ୍ତଙ୍କ ମଧ୍ୟରେ ବ୍ୟାପ୍ତ ଚେତନା। ସେହି ଆତ୍ମା ପ୍ରାଣ, ପୁରୁଷ, ମହେଶ୍ୱର, କାଳ ସବୁ ହେଉଛି। ଏହାରୁ ସଂସାର ସୃଷ୍ଟି ହୁଏ ଏବଂ ତାହାରେ ଲୟ ହୁଏ। ଆତ୍ମା ପୃଥିବୀ ନୁହେଁ, ଜଳ ନୁହେଁ, ଅଗ୍ନି ନୁହେଁ, ମନ, ପ୍ରାଣ, ଇନ୍ଦ୍ରିୟ ନୁହେଁ, କର୍ତ୍ତା ନୁହେଁ, ଭୋକ୍ତା ନୁହେଁ। ଆତ୍ମା ଓ ପ୍ରପଞ୍ଚର ସମ୍ପର୍କ ନାହିଁ। ଯେପରି ଆଲୋକ ଓ ଅନ୍ଧକାର ଭିନ୍ନ। ଅଜ୍ଞାନ ଦ୍ୱାରା ମନୁଷ୍ୟ ସଂସାରରେ ପଡ଼େ। ଜ୍ଞାନୀମାନେ ଆତ୍ମାକୁ ଦେଖନ୍ତି। ଅବିକାର, ଆନନ୍ଦମୟ। ଆତ୍ମା ନିତ୍ୟ, ସର୍ବବ୍ୟାପୀ। କ ମାୟା ଦ୍ୱାରା ବହୁ ଭାବରେ ପ୍ରକାଶିତ। ଯେପରି ଧୂଆଁ ଆକାଶକୁ ମଲିନ କରେ ନାହିଁ, ତେଣୁ ଆତ୍ମା ମଧ୍ୟ ଦୋଷରେ ଲିପ୍ତ ହୁଏ ନାହିଁ। ଆତ୍ମା ଶୁଦ୍ଧ, ନିତ୍ୟ, ଅକ୍ଷର। ଜ୍ଞାନୀମାନେ ଏହାକୁ ଅନୁଭବ କରନ୍ତି। ଯେତେବେଳେ ଯୋଗୀ ସମସ୍ତକୁ ନିଜ ଆତ୍ମାରେ ଦେଖେ, ସେ ବ୍ରହ୍ମ ହୋଇଯାଏ। ତାହାବେଳେ ସଂସାର ମାୟା ମାତ୍ର ଲାଗେ। ବ୍ରହ୍ମଜ୍ଞାନ ସମସ୍ତ ଦୁଃଖର ଔଷଧ। ନଦୀମାନେ ସମୁଦ୍ରରେ ମିଶିଯାଇଥିବା ପରି ଆତ୍ମା ବ୍ରହ୍ମରେ ଲୀନ ହୁଏ। ସତ୍ୟ ଜ୍ଞାନ ହେଉଛି ଏକମାତ୍ର ସତ୍ୟ। ଅନ୍ୟ ସବୁ ଅଜ୍ଞାନ। ସାଂଖ୍ୟ ଓ ଯୋଗ ଦୁଇଟି ଏକେଇ ସତ୍ୟକୁ ନେଇଯାଏ। ଯେମାନେ ସୂର୍ଯ୍ୟରେ ଆସକ୍ତ, ସେମାନେ ମୋହରେ ପଡ଼ନ୍ତି। ମୁଁ ସମସ୍ତର ଆତ୍ମା, ସର୍ବବ୍ୟାପୀ, ସର୍ବଜ୍ଞ। କିନ୍ତୁ କେହି ମୋତେ ଜାଣେ ନାହିଁ। ଯୋଗୀମାନେ ମୋର ସୂକ୍ଷ୍ମ ତତ୍ତ୍ୱକୁ ଦେଖନ୍ତି। ମୋ ସହ ଏକତା ପ୍ରାପ୍ତ କରି ସେମାନେ ମୁକ୍ତି ଲଭନ୍ତି। ସେମାନେ ପୁନର୍ଜନ୍ମ ପାଆନ୍ତି ନାହିଁ। ଏହି ଜ୍ଞାନ ଶିଷ୍ୟମାନଙ୍କୁ ଦେବା ଉଚିତ। ତୃତୀୟ ଅଧ୍ୟାୟ। ଈଶ୍ୱର କହିଲେ, ଅବ୍ୟକ୍ତରୁ କାଳ, ପ୍ରଧାନ ଓ ପରମ ପୁରୁଷ ଉଦ୍ଭବ ହେଲେ। ସେମାନଙ୍କୁ ନେଇ ଏହି ସମସ୍ତ ଜଗତ ସୃଷ୍ଟି ହୋଇଛି। ଏହିପରି ଏହି ଜଗତ ବ୍ରହ୍ମମୟ। ସେ ସର୍ବତ୍ର ହାତ ପାଦ ରୂପେ, ସର୍ବତ୍ର ଆଖି, ମୁଣ୍ଡ, ମୁହଁ ରୂପେ ଅଛନ୍ତି। ସେ ସମସ୍ତକୁ ଆବରଣ କରି ଅବସ୍ଥିତ। ସେ ସମସ୍ତ ଇନ୍ଦ୍ରିୟର ଗୁଣକୁ ପ୍ରକାଶ କରନ୍ତି, କିନ୍ତୁ ଇନ୍ଦ୍ରିୟହୀନ। ସେ ସର୍ବାଧାର, ସଦାନନ୍ଦ, ଅବ୍ୟକ୍ତ, ଅଦ୍ୱୈତ। ସେ ଉପମାରହିତ, ପ୍ରମାଣାତୀତ, ନିର୍ବିକଳ୍ପ, ନିରାଭାସ। ସମସ୍ତର ଆଶ୍ରୟ, ପରମ ଅମୃତ। ସେ ଅଭିନ୍ନ ହେଉଥିଲେ ମଧ୍ୟ ବିଭିନ୍ନ ରୂପରେ ପ୍ରକାଶିତ। ଶାସ୍ତ, ଧ୍ରୁବ, ଅବିନାଶୀ, ନିର୍ଗୁଣ, ପରମ ଆକାଶ। ଏହାକୁ ଜ୍ଞାନୀମାନେ ଜାଣନ୍ତି। ସେ ସମସ୍ତ ଭୂତମାନଙ୍କର ଆତ୍ମା। ଭିତରେ ଓ ବାହାରେ ଅବସ୍ଥିତ। ସେହି ମୁଁ, ସର୍ବବ୍ୟାପୀ, ଶାନ୍ତ, ଜ୍ଞାନସ୍ୱରୂପ ପରମେଶ୍ୱର। ମୋର ଅବ୍ୟକ୍ତ ରୂପ ଦ୍ୱାରା ଏହି ସମସ୍ତ ଜଗତ ବ୍ୟାପ୍ତ। ସମସ୍ତ ଭୂତମାନେ ମୋ ମଧ୍ୟରେ ଅଛନ୍ତି। ଯିଏ ଏହାକୁ ଜାଣେ ସେଇ ଜ୍ଞାନୀ। ପ୍ରଧାନ, ପୁରୁଷ ଓ କାଳ, ଏହି ତିନିଟି ଅନାଦି ଏବଂ ଅବ୍ୟକ୍ତରେ ଅବସ୍ଥିତ। ଏହାମାନେ ମୋର ରୂପ ବୋଲି ଜାଣ। ମହତ୍ତତ୍ ଆଦିରୁ ଆରମ୍ଭ କରି ସମସ୍ତ ଜଗତ ଉତ୍ପନ୍ନ ହୁଏ। ଏହି ପ୍ରକୃତି ସମସ୍ତଙ୍କୁ ମୋହିତ କରେ। ପୁରୁଷ ପ୍ରକୃତିରେ ଥାଇ ଗୁଣଭୋଗ କରେ। ଅହଙ୍କାର ଓ ଅବିବେକ ଦ୍ୱାରା ସଂସାର ବନ୍ଧନ ହୁଏ। କାଳ ସୃଷ୍ଟି କରେ, କାଳ ସଂହାର କରେ। ସମସ୍ତେ କାଳର ଅଧୀନ, କାଳ କାହାର ନୁହେଁ। ସେ ସର୍ବକୁ ନିୟନ୍ତ୍ରଣ କରନ୍ତି। ସେହି ପରମ ପୁରୁଷୋତ୍ତମ। ଇନ୍ଦ୍ରିୟରୁ ଉପରେ ମନ, ମନରୁ ଉପରେ ଅହଙ୍କାର, ତାହାରୁ ମହତ୍, ତାହାରୁ ଅବ୍ୟକ୍ତ, ତାହାରୁ ପୁରୁଷ ଏବଂ ପୁରୁଷରୁ ପ୍ରାଣ। ଏହାରୁ ଏହି ସମସ୍ତ ଜଗତ। ମୁଁ ସେହି ପରମ ବ୍ରହ୍ମ, ଶାନ୍ତ, ଅବିନାଶୀ। ମୋଠାରୁ ଉଚ୍ଚ କିଛି ନାହିଁ। ମୋତେ ଜାଣିଲେ ମୁକ୍ତି ମିଳେ। ମୋ ବିନା କିଛି ନାହିଁ। ମୁଁ ସୃଷ୍ଟି କରେ, ସଂହାର କରେ। ମୋ ସାନ୍ନିଧ୍ୟରେ କାଳ ସମସ୍ତ କାମ କରେ। ଚତୁର୍ଥ ଅଧ୍ୟାୟ। ଈଶ୍ୱର କହିଲେ, ହେ ବ୍ରହ୍ମବାଦୀମାନେ, ମୁଁ ଏବେ ସେହି ଦେବଦେବଙ୍କ ମାହାତ୍ମ୍ୟ କହିବି। ତପ, ଦାନ, ଯଜ୍ଞ ଦ୍ୱାରା ମୋତେ ଜାଣିହେବ ନାହିଁ। କେବଳ ଭକ୍ତି ଦ୍ୱାରା। ମୁଁ ସମସ୍ତଙ୍କ ଭିତରେ ଅଛି। ସର୍ବସାକ୍ଷୀ। ମୁଁ ସୃଷ୍ଟିକର୍ତ୍ତା, ବିଧାତା, କାଳ ଓ ଅଗ୍ନି। ଦେବତାମାନେ ମଧ୍ୟ ମୋତେ ପୂର୍ଣ୍ଣ ଭାବେ ଦେଖିପାରନ୍ତି ନାହିଁ। ବେଦମାନେ ମୋତେ ଗାନ କରନ୍ତି। ଯୋଗୀମାନେ ମୋତେ ଧ୍ୟାନ କରନ୍ତି। ମୁଁ ସମସ୍ତ ଯଜ୍ଞର ଭୋକ୍ତା ଓ ଫଳଦାତା। ସମସ୍ତ ଜାତିର ଭକ୍ତମାନେ ମୋତେ ପାଇଥାନ୍ତି। ମୋର ଭକ୍ତ କେବେ ନଷ୍ଟ ହୁଅନ୍ତି ନାହିଁ। ଯିଏ ଭକ୍ତି ସହିତ ପତ୍ର, ପୁଷ୍ପ, ଫଳ, ଜଳ ଦେଇଥାଏ, ସେ ମୋର ପ୍ରିୟ। ମୁଁ ବ୍ରହ୍ମାଙ୍କୁ ବେଦ ଦେଇଛି। ମୁଁ ସୃଷ୍ଟି, ସ୍ଥିତି ଓ ସଂହାର କରେ। ମାୟା ମୋର ଶକ୍ତି। ମୋର ତିନୋଟି ଶକ୍ତି। ବିଦ୍ୟା, ମୋକ୍ଷଦାୟିନୀ। ପାଳନ ଶକ୍ତି ନାରାୟଣ। ସଂହାର ଶକ୍ତି ରୁଦ୍ର। ଧ୍ୟାନ, ଜ୍ଞାନ, ଭକ୍ତି, କର୍ମ, ସମସ୍ତ ମାର୍ଗ ଦ୍ୱାରା ମୋତେ ପ୍ରାପ୍ତ କରାଯାଏ। ମୁଁ ସମସ୍ତକୁ ପ୍ରେରଣା ଦେଇଥାଏ। ଯିଏ ମୋତେ ଜାଣେ, ସେ ଅମୃତ ପାଏ। ଏହି ଗୁହ୍ୟ ଜ୍ଞାନ ଧାର୍ମିକ ଓ ଶୁଦ୍ଧ ଚିତ୍ତ ଲୋକଙ୍କୁ ଦେବା ଉଚିତ। ପଞ୍ଚମ ଅଧ୍ୟାୟ। ବ୍ୟାସ କହିଲେ, ଏହା କହି ସେ ପରମେଶ୍ୱର ନୃତ୍ୟ କରିଲେ। ମୁନିମାନେ ତାଙ୍କୁ ଆକାଶରେ ନୃତ୍ୟରତ ଦେଖିଲେ। ଯାହାଙ୍କ ପାଦ ସ୍ମରଣ କରିଲେ ଭୟ ନାଶ ହୁଏ, ଯୋଗୀମାନେ ସେହି ଜ୍ୟୋତିରୂପ ଦେଖନ୍ତି। ସେ ସହସ୍ର ମୁଖ, ସହସ୍ର ହସ୍ତ, ଚନ୍ଦ୍ରଧାରୀ, ତ୍ରିନେତ୍ର, ସୂର୍ଯ୍ୟ ସମ ତେଜସ୍ୱୀ। ସେ ସମସ୍ତ ବ୍ରହ୍ମାଣ୍ଡକୁ ଆବରଣ କରିଥାନ୍ତି, ସୃଷ୍ଟି ଓ ସଂହାର କରୁଥାନ୍ତି। ମୁନିମାନେ ରୁଦ୍ର ଓ ନାରାୟଣଙ୍କ ଏକତାକୁ ଦେଖିଲେ ଏବଂ ସଫଳତା ଲାଭ କଲେ। ମୁନିମାନେ କହିଲେ, ଆପଣ ଏକମାତ୍ର ଈଶ୍ୱର, ପ୍ରାଣେଶ୍ୱର, ବ୍ରହ୍ମ, ସମସ୍ତ ସୃଷ୍ଟିର କାରଣ। ସମସ୍ତ ବେଦ ଆପଣଙ୍କୁ ସ୍ତୁତି କରନ୍ତି। ଆପଣ ବିଷ୍ଣୁ, ବ୍ରହ୍ମା, ରୁଦ୍ର, ସର୍ବେଶ୍ୱର। ଆମେ ଆପଣଙ୍କୁ ଶରଣ ନେଉଛୁ। ଆପଣଙ୍କ ପାଦସ୍ମରଣରେ ସଂସାର ବନ୍ଧନ ନାଶ ହୁଏ। ଭଗବାନ ଖୁସି ହେଇ ନିଜ ରୂପକୁ ଲୟ କଲେ। ମୁନିମାନେ ପୁନର୍ବାର ତାଙ୍କ ମାହାତ୍ମ୍ୟ ଶୁଣିବାକୁ ଚାହିଁଲେ। ଷଷ୍ଠ ଅଧ୍ୟାୟ। ଈଶ୍ୱର କହିଲେ, ହେ ଋଷିମାନେ, ସମସ୍ତେ ଶୁଣନ୍ତୁ। ମୁଁ ପରମେଶ୍ୱରଙ୍କ ମାହାତ୍ମ୍ୟ କହିବି, ଯାହା ବେଦଜ୍ଞାନୀମାନେ ଜାଣନ୍ତି। ମୁଁ ସମସ୍ତ ଲୋକର ସୃଷ୍ଟିକର୍ତ୍ତା, ରକ୍ଷକ ଓ ସଂହାରକ। ମୁଁ ସନାତନ ସର୍ବାତ୍ମା। ମୁଁ ସମସ୍ତ ବସ୍ତୁର ଅନ୍ତର୍ଯାମୀ। ସମସ୍ତ କିଛି ମୋ ଭିତରେ ଅଛି, କିନ୍ତୁ ମୁଁ ସେହିପରି ସର୍ବତ୍ର ବନ୍ଧିତ ନୁହେଁ। ତୁମେ ଯେ ମୋର ଅଦ୍ଭୁତ ରୂପ ଦେଖିଲା, ସେହା ମୋର ମାୟାଦ୍ୱାରା ପ୍ରଦର୍ଶିତ ଉପମା ମାତ୍ର। ମୁଁ ସମସ୍ତ ଭାବମାନଙ୍କ ଭିତରେ ଅଛି। ମୋର କ୍ରିୟାଶକ୍ତି ଦ୍ୱାରା ସମସ୍ତ ଜଗତକୁ ପ୍ରେରିତ କରେ। ଏହି ଶକ୍ତି ଦ୍ୱାରା ଜଗତ ଚଳିତ। ମୁଁ କାଳ ରୂପେ ସମସ୍ତକୁ ପ୍ରେରଣା ଦେଉଛି। ମୁଁ ଏକ ଅଂଶରେ ସୃଷ୍ଟି କରେ, ଏକ ରୂପରେ ସଂହାର କରେ ଏବଂ ସ୍ଥିତି ମଧ୍ୟ ମୋରେ ଅଛି। ମୁଁ ମାୟାତତ୍କୁ ଚଳାଉଛି। ସୃଷ୍ଟି ଆରମ୍ଭରେ ପ୍ରଧାନ ଓ ପୁରୁଷକୁ କମ୍ପିତ କରେ। ସେଥିରୁ ସମସ୍ତ ଜଗତ ଉତ୍ପନ୍ନ ହୁଏ। ହିରଣ୍ୟଗର୍ଭ, ସୂର୍ଯ୍ୟ ମଧ୍ୟ ମୋରୁ ଉଦ୍ଭବ। ମୁଁ ବ୍ରହ୍ମାଙ୍କୁ ବେଦ ଓ ଜ୍ଞାନ ଦେଇଥିଲି। ସେ ମୋର ଆଦେଶରେ ସୃଷ୍ଟି କରନ୍ତି। ନାରାୟଣ ମୋର ପାଳନ ରୂପ। ରୁଦ୍ର ମୋର ସଂହାର ରୂପ। ଅଗ୍ନି, ବରୁଣ, ବାୟୁ, ସୋମ, ସୂର୍ଯ୍ୟ ସମସ୍ତେ ମୋର ଆଦେଶରେ କାର୍ଯ୍ୟ କରନ୍ତି। ଇନ୍ଦ୍ର, ଯମ, କୁବେର, ନିରୌତି ସମସ୍ତେ ମୋର ନିୟମରେ ଚାଲନ୍ତି। ଗଣ, ବିନାୟକ, ସ୍କନ୍ଦ, ଋଷିମାନେ ସମସ୍ତେ ମୋର ଆଦେଶ ଅନୁସାରେ କାମ କରନ୍ତି। ଲକ୍ଷ୍ମୀ, ସରସ୍ୱତୀ, ସାବିତ୍ରୀ, ପାର୍ବତୀ ସମସ୍ତ ଦେବୀମାନେ ମୋର ଆଜ୍ଞାରେ କାର୍ଯ୍ୟଶୀଳ। ଶେଷନାଗ, ମନୁ, ଆଦିତ୍ୟ, ବସୁ, ରୁଦ୍ର ସମସ୍ତେ ମୋର ନିୟନ୍ତ୍ରଣରେ। ଗନ୍ଧର୍ବ, ଯକ୍ଷ, ପିଶାଚ ସମସ୍ତ ସୃଷ୍ଟି ମୋର ନିୟମରେ। କାଳର ସମସ୍ତ ଭାଗ ମଧ୍ୟ ମୋର ଶାସନରେ। ସ୍ଥାବର ଓ ଜଙ୍ଗମ ସମସ୍ତ ପ୍ରାଣୀ ମୋର ଆଦେଶରେ ଚାଲନ୍ତି। ମାୟା, ପୁରୁଷ, ବୁଦ୍ଧି ସମସ୍ତେ ମୋର ନିୟନ୍ତ୍ରଣରେ। ଏହି ସମସ୍ତ ଜଗତ ମୋର ଶକ୍ତିମୟ। ମୋ ଦ୍ୱାରା ଚଳିତ ଓ ମୋରେ ଲୟ ପାଏ। ମୁଁ ପରମ ବ୍ରହ୍ମ, ସ୍ୱୟଂ ପ୍ରକାଶ। ମୋଠାରୁ ଅନ୍ୟ କିଛି ନାହିଁ। ଏହି ଜ୍ଞାନରେ ସଂସାର ବନ୍ଧନ ନାଶ ହୁଏ। ସପ୍ତମ ଅଧ୍ୟାୟ। ଈଶ୍ୱର କହିଲେ, ହେ ଋଷିମାନେ, ଏବେ ମୋର ପ୍ରଭାବ ଶୁଣ। ଏହାକୁ ଜାଣିଲେ ମନୁଷ୍ୟ ପୁନଃ ସଂସାରରେ ପଡ଼େ ନାହିଁ। ମୋର ପରମ ଧାମ ନିତ୍ୟ, ନିର୍ବିକଳ୍ପ, ଆନନ୍ଦମୟ। ମୁଁ ବ୍ରହ୍ମା, ବିଷ୍ଣୁ, ଶମ୍ଭୁ, ପାର୍ବତୀ ସମସ୍ତ ରୂପରେ ଅଛି। ମୁଁ ଶଙ୍କର, ଗରୁଡ଼, ରାମ, ବ୍ୟାସ, ଗଣେଶ। ମୁଁ ମେରୁ ପର୍ବତ, ଚନ୍ଦ୍ର, ସିଂହ, ସାମବେଦ। ମୁଁ ଓଁକାର, ଆତ୍ମଜ୍ଞାନ, ମୃତ୍ୟୁ, ମୋକ୍ଷ, ସମସ୍ତ ଶକ୍ତି, ତେଜ, ବଳ ମୋରୁ ଉଦ୍ଭବ। ସମସ୍ତ ଜୀବ ପଶୁ ବନ୍ଧନରେ, ମୁଁ ପଶୁପତି। ମାୟା ପାଶରେ ବନ୍ଧିଥାନ୍ତି, ମୋରେ ମୁକ୍ତି। ଚତୁର୍ବିଂଶତି ତତ୍, ମନ, ବୁଦ୍ଧି, ଇନ୍ଦ୍ରିୟ, ପଞ୍ଚଭୂତ ସବୁ ବନ୍ଧନର କାରଣ। ପ୍ରକୃତି ତ୍ରିଗୁଣମୟ, ସତ୍, ରଜନ, ତମସ, କର୍ମ, ଅଜ୍ଞାନ, ରାଗ, ଦ୍ୱେଷ ସମସ୍ତେ ବନ୍ଧନର ପାଶ। ସେହି ପ୍ରଭୁ ବନ୍ଧନ ବନ୍ଧକ, ମୋକ୍ଷଦାତା, ସେହି ଏକମାତ୍ର ପୁରାତନ ପୁରୁଷ। ଅଷ୍ଟମ ଅଧ୍ୟାୟ। ଈଶ୍ୱର କହିଲେ, ଏବେ ମୁଁ ଗୁହ୍ୟତମ ଜ୍ଞାନ କହିବି, ଯାହାଦ୍ୱାରା ସଂସାର ସାଗର ତରାଯାଏ। ମୁଁ ବ୍ରହ୍ମମୟ, ଶାନ୍ତ, ନିର୍ମଳ, ଏକମାତ୍ର ପରମେଶ୍ୱର। ମୋର ଯୋନି ମହତ୍ ବ୍ରହ୍ମ। ସେଠାରେ ମୁଁ ବୀଜ ସ୍ଥାପନ କରେ। ସେଠାରୁ ସୃଷ୍ଟି, ପ୍ରକୃତି, ପୁରୁଷ, ମହତ୍, ଇନ୍ଦ୍ରିୟ ସମସ୍ତ ଉତ୍ପନ୍ନ। ତାହାରୁ ସୁବର୍ଣ୍ଣମୟ ବ୍ରହ୍ମାଣ୍ଡ। ସମସ୍ତ ଜୀବ ମୋରୁ ଉଦ୍ଭବ, କିନ୍ତୁ ମାୟାରେ ମୋତେ ଚିହ୍ନନ୍ତି ନାହିଁ। ଯିଏ ମୋତେ ପିତା ଓ ବୀଜ ରୂପେ ଜାଣେ, ସେ ମୋହରୁ ମୁକ୍ତ। ମୁଁ ସର୍ବଜ୍ଞ, ଓଁକାର, ପରମେଶ୍ୱର। ଯିଏ ସମଦୃଷ୍ଟିରେ ଦେଖେ, ସେ ମୁକ୍ତ। ମହେଶ୍ୱରଙ୍କ ଗୁଣ: ସର୍ବଜ୍ଞତା, ସନ୍ତୋଷ, ଅନାଦି ଜ୍ଞାନ, ସ୍ୱାଧୀନତା, ଶକ୍ତି, ଅନନ୍ତତା, ସୂକ୍ଷ୍ମ ତତ୍ ଓ ପ୍ରକୃତି ସବୁ ବନ୍ଧନର କାରଣ। ଏକମାତ୍ର ଦେବ, ରୁଦ୍ର, ବ୍ରହ୍ମ, ବୀଜ, ସମସ୍ତ ବିଷ। ଯିଏ ଏହି ପରମ ପୁରୁଷଙ୍କୁ ଜାଣେ, ସେ ବୁଦ୍ଧିକୁ ଅତିକ୍ରମ କରି ପରମ ଗତି ପାଏ। ନବମ ଅଧ୍ୟାୟ। ଋଷିମାନେ କହିଲେ, ପରମେଶ୍ୱର ନିଷ୍କଳ, ନିର୍ମଳ, ନିତ୍ୟ ଓ ନିଷ୍କ୍ରିୟ। ହେ ମହାଦେବ, ତେବେ ଆପଣ କିପରି ବିଶ୍ୱରୂପ? ଈଶ୍ୱର କହିଲେ, ମୁଁ ଜଗତ ନୁହେଁ ଏବଂ ମୋ ବିନା ଜଗତ ମଧ୍ୟ ନାହିଁ। ଏହା ସବୁ ମାୟାର ଫଳ, ଯାହା ମୋରେ ଆଶ୍ରିତ। ମାୟା ଅନାଦି ଶକ୍ତି। ତାହାରୁ ଏହି ପ୍ରପଞ୍ଚ ଉଦ୍ଭବ। ଅବ୍ୟକ୍ତକୁ କାରଣ ବୋଲି କୁହାଯାଏ। ସେହି ଆନନ୍ଦମୟ, ଜ୍ୟୋତିମୟ ଓ ଅକ୍ଷର। ମୁଁ ହିଁ ପରମ ବ୍ରହ୍ମ, ମୋଠାରୁ ଅନ୍ୟ କିଛି ନାହିଁ। ତେଣୁ ମୋର ବିଶ୍ୱରୂପତ୍ୱ ବ୍ରହ୍ମବାଦୀମାନେ ସ୍ୱୀକାର କରନ୍ତି। ଏକତା ଓ ଭିନ୍ନତା ଦୁହିଁରେ ମୁଁ ସନାତନ ପରମାତ୍ମା, ନିର୍କାରଣ ଓ ଦୋଷରହିତ। ମୋର ଅନନ୍ତ ଶକ୍ତିମାନେ ମାୟାରେ ଲୀନ। ସେଥିରୁ ଭିନ୍ନତା ଦେଖାଯାଏ। କିନ୍ତୁ ଏକ ଶକ୍ତି ଦ୍ୱାରା ମୋ ସହ ଏକତା। ଅଜ୍ଞାନରେ ମନୁଷ୍ୟ ଭିନ୍ନତା ଦେଖେ। ସେହି ପରମ ଜ୍ୟୋତି ବିଷ୍ଣୁଙ୍କ ପରମ ପଦ। ସମସ୍ତ ଜଗତ ତାହାରେ ବିନ୍ଧିତ। ତାହାକୁ ଜାଣିଲେ ମୁକ୍ତି। ଯେଠାକୁ ବାଣୀ ଓ ମନ ପହଞ୍ଚି ପାରେନି, ସେହି ବ୍ରହ୍ମାନନ୍ଦକୁ ଜାଣିଥିବା ବ୍ୟକ୍ତି ଭୟମୁକ୍ତ। ଯେ ପରମ ପୁରୁଷକୁ ଜାଣେ, ସେ ନିତ୍ୟାନନ୍ଦମୟ ବ୍ରହ୍ମରୂପ ହୁଏ। ଯେଠାକୁ ଯାଇ ଫେରା ନାହିଁ, ସେହି ବ୍ରହ୍ମଧାମ। ଜ୍ଞାନୀମାନେ ପରମ ଆକାଶରେ ସେହି ତେଜ ଦେଖନ୍ତି ଏବଂ ଆତ୍ମାରେ ପରମାତ୍ମାକୁ ଅନୁଭବ କରନ୍ତି। ଏକମାତ୍ର ଦେବ ସମସ୍ତରେ ବ୍ୟାପ୍ତ। ଯିଏ ତାଙ୍କୁ ଦେଖେ, ସେହି ଶାନ୍ତି ପାଏ। ସେ ସର୍ବବ୍ୟାପୀ, ସମସ୍ତର ହୃଦୟରେ ଅବସ୍ଥିତ। ଏହି ଦିବ୍ୟ ଜ୍ଞାନ ଗୁପ୍ତ। ଯୋଗୀମାନଙ୍କ ପାଇଁ ମଧ୍ୟ ଦୁର୍ଲଭ। ଦଶମ ଅଧ୍ୟାୟ। ଈଶ୍ୱର କହିଲେ, ଅଲିଙ୍ଗ, ଅବ୍ୟକ୍ତ, ସେହି ବ୍ରହ୍ମ। ସ୍ୱୟଂଜ୍ୟୋତି ପରମ ତତ୍। ଅବ୍ୟକ୍ତ ହିଁ କାରଣ। ନିର୍ଗୁଣ, ଶୁଦ୍ଧ ଜ୍ଞାନ। ଯେ ତାହାରେ ନିଷ୍ଠିତ, ସେମାନେ ପରମ ବ୍ରହ୍ମକୁ ଦେଖନ୍ତି। ଏହି ଜ୍ଞାନ ବିନା ମୋତେ ଦେଖିବା ସମ୍ଭବ ନୁହେଁ। ଏହା ହିଁ ପରମ ଜ୍ଞାନ। ଅନ୍ୟ ସବୁ ଅଜ୍ଞାନ। ନିର୍ମଳ ଜ୍ଞାନ ହିଁ ଆତ୍ମା। ଜ୍ଞାନୀମାନେ ଏହାକୁ କହନ୍ତି। ଯେମାନେ ଅନେକତାରେ ଏକତା ଦେଖନ୍ତି, ସେମାନେ ପରମ ସତ୍ୟକୁ ଜାଣନ୍ତି। ଯେ ଆତ୍ମାରେ ପରମେଶ୍ୱରକୁ ଦେଖେ, ସେ ନିତ୍ୟାନନ୍ଦ ପାଏ। ଏହା ହିଁ ମୋକ୍ଷ। ବ୍ରହ୍ମ ସହ ଏକତା, କୈବଲ୍ୟ। ଏକମାତ୍ର ଶିବତତ୍। ତାହାକୁ ଜାଣିଲେ ମୁକ୍ତି। ସେଠାରେ ସୂର୍ଯ୍ୟ, ଚନ୍ଦ୍ର, ବିଜୁଳି କିଛି ନାହିଁ। ତାହାର ଆଲୋକରେ ସବୁ ଆଲୋକିତ। ସେହି ପରମ ସତ୍ୟ। ନିତ୍ୟ, ଶୁଦ୍ଧ, ଆନନ୍ଦମୟ। ନ ପୃଥିବୀ, ନ ଜଳ, ନ ଅଗ୍ନି। କେବଳ ଶିବତତ୍। ଏହା ଗୁପ୍ତ ଜ୍ଞାନ। ଯୋଗୀ ଏକାନ୍ତରେ ଧ୍ୟାନ କରିବା ଉଚିତ। ଏକାଦଶ ଅଧ୍ୟାୟ। ଈଶ୍ୱର କହିଲେ, ମୁଁ ଏବେ ଦୁର୍ଲଭ ଯୋଗ କହିବି, ଯାହାଦ୍ୱାରା ଆତ୍ମଦର୍ଶନ ହୁଏ। ଯୋଗରୁ ଜ୍ଞାନ, ଜ୍ଞାନରୁ ଯୋଗ। ମହାଯୋଗ ଶ୍ରେଷ୍ଠ, ଯେଠାରେ ଆତ୍ମା ଓ ଈଶ୍ୱରର ଏକତା ଅନୁଭବ। ଅନ୍ୟ ସମସ୍ତ ଯୋଗ ଏହାଠାରୁ ନିମ୍ନ। ଯିଏ ଈଶ୍ୱରକୁ ଦେଖେ, ସେହି ସର୍ବୋତ୍ତମ ଯୋଗୀ। ଯୋଗର ଅଙ୍ଗ: ପ୍ରାଣାୟାମ, ଧ୍ୟାନ, ପ୍ରତ୍ୟାହାର, ଧାରଣା, ସମାଧି, ଯମ, ନିୟମ, ଆସନ, ଯମ, ଅହିଂସା, ସତ୍ୟ, ଅସ୍ତେୟ, ବ୍ରହ୍ମଚର୍ଯ୍ୟ, ଅପରିଗ୍ରହ, ନିୟମ, ତପ, ସ୍ୱାଧ୍ୟାୟ, ସନ୍ତୋଷ। ଈଶ୍ୱର ପୂଜନ, ପ୍ରାଣାୟାମ, ଧ୍ୟାନ, ସମାଧି, ଏହାର ବିଭିନ୍ନ ଅବସ୍ଥା ବିବରଣ, ଆସନ ଓ ଯୋଗ ଅଭ୍ୟାସର ସ୍ଥାନ ଶୁଭ, ଶାନ୍ତ ଓ ନିର୍ଜନ ହେବା ଦରକାର। ଧ୍ୟାନ ପ୍ରକ୍ରିୟା: ହୃଦୟ ପଦ୍ମରେ ଜ୍ୟୋତିରୂପେ ପରମେଶ୍ୱରକୁ ଧ୍ୟାନ। ଏହି ପାଶୁପତ ଯୋଗ ମୋକ୍ଷଦାୟକ। ଭକ୍ତି, ଜ୍ଞାନ ଓ ବୈରାଗ୍ୟ ମୁକ୍ତିର ପଥ। କର୍ମଫଳ ତ୍ୟାଗ କରି ମୋରେ ଶରଣ ମୁକ୍ତି ଦେଇଥାଏ। ଲିଙ୍ଗ ପୂଜା, ଜପ, ଧ୍ୟାନ ମୋକ୍ଷର ମାର୍ଗ। ଧର୍ମ ଓ ଜ୍ଞାନ ଦ୍ୱାରା ମୁକ୍ତି। ନାରାୟଣ ଓ ମହେଶ୍ୱର ଏକ। ଯିଏ ଏହାକୁ ଦେଖେ, ସେ ପୁନର୍ଜନ୍ମ ନ ପାଏ। ଯିଏ ଭେଦ ଦେଖେ, ସେ ମୋକ୍ଷ ପାଏନି। ଭକ୍ତମାନେ ମୁକ୍ତି ପାନ୍ତି। ଏହି ଜ୍ଞାନ ଋଷିମାନଙ୍କ ମାଧ୍ୟମରେ ପ୍ରଚାରିତ। ରୁଦ୍ର ଶରଣ ମୁକ୍ତିର ପଥ। ଏହି ସମ୍ବାଦ ପଢ଼ିବା, ଶୁଣିବା, ଚିନ୍ତନ, ଏହାରେ ସମସ୍ତ ପାପ ନାଶ ଓ ବ୍ରହ୍ମଲୋକ ପ୍ରାପ୍ତି।